ଆଉ ଆନିଭର୍ସରୀରେ କଣ ଏଥରକ ସବୁ କଲୁ ବା? ଆନିଭର୍ସରୀରେ ଆଉ କଣ, ମନ୍ଦିର ଯାଇଥିଲୁ, ଘରେ ଏମିତି ରୋଷେଇ କରି ଖାଇ ଦେଇଥିଲୁ ଆଉ। ଆଉ ମୁଁ ତ ଏଥରକ ବହୁତ ମଜା କରିଛି। ଏତେ ସାରା ମତେ ଗିଫ୍ଟ ମିଳିଲା। ହଁ ଆଉ ଦେଖୁନୁ ଭାଇନା ମତେ ଶାଢୀଟା ଦେଇଛୁ, ଦେଖୁନୁ ଦେଖ। ହଁ, ଏ ଶାଢୀଟା ବଢିଆ ହେଇଛି। ହଁ, ବହୁତ ବଢିଆ ହେଇଛି। ତୋର ଆନିଭର୍ସରୀ ଗିଫ୍ଟ କାଇଁ ବା? କଣ ଦେଲେ ତୋତେ ତୋ ସ୍ୱାମୀ? କିଛି ବି ଦେଇନାହାନ୍ତି ନା, ଠକିଦେଲେ ଆଉ। ସେମିତି କିଛି କଥା ନାହିଁ। ଇଏ ବି ମତେ କହୁଥିଲେ ଭଲ ଶାଢୀ ଆଣିକି ଦବାକୁ। ମୁଁ ଆଙ୍କୁ ମନା କଲି। ମୁଁ କହିଲି ଏତେ ଶାଢୀ ସବୁ ରଖିଛି, ମୁଁ ତ ତାକୁ ପିନ୍ଧୁନି ନା, ଆଉ ତମେ କାହିଁ ଆଣିବ ଏତେ ଶାଢୀ। ମୁଁ ମୋ ଆଡୁ ତାଙ୍କୁ ମନା କରିଥିଲି। ସିଏ ତ କହୁଥିଲେ ଆଣିକି ଦେବେ ବୋଲି। ଦବ ଯେ କୋଉଠୁ? ବିଚାରା କେଇଟା ଟଙ୍କା ଯେ ରୋଜଗାର କରୁଛି। ଦିନ ମଜୁରିଆ ଭଳିଆ ଖଟିଲେ ତ ଘରକୁ ଆଣିଲେ ଖାଇବ। କୋଉଠୁ ବି ସେ ଆଣିକି ତତେ ଭଲ ଶାଢୀଟେ ଦବ? ଏବେ ତତେ ଦେଖିଲେ ଭାରି ଦୟା ଆସେ କି କେମିତି ତୁ ଏ ଲାଇଫଟା ବଞ୍ଚିଛୁ। ଭାରି କଷ୍ଟ ନା ଆଡଜଷ୍ଟ କରିକି ରହିବା। ହଉ, ମୁଁ ଆସୁଛି। ମୋର ଘରେ ସାଡେ ରୋଷେଇ ବସେଇଛି ତ, ମୁଁ ଆସୁଛି। ଆରେ ତମେ କାହିଁ ମନ ଦୁଃଖ କରୁଛ କହିଲ? ମୁଁ କଣ ସେମାନଙ୍କ କଥାକୁ ଶୁଣୁଛି? ତମେ ଆଜି ଶୁଣିଦେଲ ପ୍ରଥମେ କିରି? ସେମାନେ ତ ମତେ ଏମିତି କେତେ ଥର କହିଛନ୍ତି ମୁଁ ଏକାନରେ ପୁରେଇକି ଏକାନରେ ବାହାର କରିଦିଏ। ମତେ କିଛି ଫରକ ପଡେନି। ମୁଁ ଜାଣିଛି ଆମ ପରିସ୍ଥିତି କଣ। ଆମ ପରିସ୍ଥିତି ଅନୁସାରେ ଆମେ କାମ କରିବା। ସେମାନଙ୍କ ପାଖେ ବହୁତ ପଇସା ଅଛି, ସେମାନେ ଉଡେଇଲେ। ଆମ ପାଖେ ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମେ ଚେଷ୍ଟା କରିବା ଆହୁରି ରୋଜଗାର କରିବା ପାଇଁ। କାହିଁକି ତାଙ୍କ କଥା ଶୁଣିକି ନିଜକୁ କଷ୍ଟ ଦେବା କହିଲ? ବେଳେ ବେଳେ ମନ ଦୁଃଖ ହୁଏ କି ଲୋକମାନେ ବହୁତ ନିଷ୍ଠୁର। ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ କମେଣ୍ଟ ମାରିବା, ଅନ୍ୟର ମଜାକ ଉଡିବାକୁ ତାଙ୍କୁ ଭାରି ଭଲ ଲାଗେ। ଆଉ ସେମାନେ ଭାବନ୍ତି ସେଇଟା କରିଦେଲେ ସେମାନେ ଗୋଟେ କିଛି ଜିତିଗଲେ। ମୁଁ ସେମାନଙ୍କ କଥାକୁ ଧ୍ୟାନ ଦିଏନି। ତମେ ଯେତିକି ରୋଜଗାର କରୁଛ ଆମେ ସେତିକିରେ ଖୁସିରେ ଅଛେ, ଶାନ୍ତିରେ ଅଛେ। ଆଉ ଭଗବାନ କରନ୍ତୁ ତମେ ଆହୁରି ଆଗକୁ ଉନ୍ନତି କର। ତାଙ୍କ କଥାକୁ ଶୁଣନି ସବୁ।